ଅଧପନ୍ତରିଆ ହୋଇ ପଡି ରହିଛି ଏକ ବ୍ରିଜ। ପାଖାପାଖି 15 ରୁ ଊର୍ଦ୍ଧ୍ୱ ବର୍ଷ ହେଲାଣି ଏହି ବ୍ରିଜଟି କାର୍ଯ୍ୟକ୍ଷମ ହେବା ବଦଳରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହୋଇପାରି ନାହିଁ। ଅଧପନ୍ତରିଆ ହୋଇ ପଡି ରହିଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ଯୋଉ ସମସ୍ୟା କଥା ଆମେ କହୁଛୁ ଇଏ ସେହି ସମସ୍ୟା। ଏହି ରାସ୍ତାରେ ସ୍କୁଲର ଛାତ୍ରଛାତ୍ରୀ ମାନେ ଯିବା ଆସିବା କରନ୍ତି, ଗ୍ରାମବାସୀ ମାନେ ଯିବା ଆସିବା କରନ୍ତି। ଯେହେତୁ ଏଠି ଗୋଟିଏ ବ୍ରିଜ ହେଲେ ସମସ୍ତଙ୍କର ସୁବିଧା ହେଇପାରିଥାନ୍ତା, କିନ୍ତୁ କୌଣସି ସୁବିଧା ହୋଇନାହିଁ, ଯାହା ଫଳରେ ଗ୍ରାମବାସୀ ମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। କେବଳ ଯେତେବେଳେ ପାଣି ବଢିଥାଏ ଏହି ବାଟ ଦେଇ ଗ୍ରାମବାସୀ ମାନେ ଯିବା ଆସିବା ତ ଦୂରର କଥା, ଛାତ୍ରଛାତ୍ରୀ ମାନେ ପାଠ ପଢି ଯିବା ପାଇଁ ବି ମଧ୍ୟ ବହୁତ ହଇରାଣ ହେଇଥାନ୍ତି। ଆଜ୍ଞା, କଣ ଆପଣଙ୍କ ନାଁ କଣ? ଆପଣ ଏଇ ଗ୍ରାମବାସୀ? ଆପଣଙ୍କ ନାଁ ଟା ଆଜ୍ଞା? ହଁ, ମୋ ନାଁ ଦିବସ କୁମାର ଦେହୁରୀ। ଗାଁ ନା ଇଏ ଯୋଉ ଆପଣ ସମସ୍ୟା ଦେଖୁଛନ୍ତି, ସମସ୍ୟା କେତେ ଦିନ ହେଲାଣି ପଡି ରହିଛି? ଗ୍ରାମ ହଉଛି ନୂଆ ବଡ଼ଦାଣ୍ଡ ସାହି। ଏଠି ଦୀର୍ଘ 15 ବର୍ଷ ହେଲାଣି ଅଧାପନ୍ତରିଆ କରିକି ଛାଡ଼ିଦେଲେ, କିନ୍ତୁ ଆମେ ଯିବା ଆସିବାରେ ସ୍କୁଲ ପୁରୁଣାଗଡ଼ ସବୁ ଛାତ୍ରଛାତ୍ରୀ ଆମର ଯାଉଛନ୍ତି। ପୁରୁଣାଗଡ଼ ଛୁଆ ପିଲାମାନେ ପଢିବା ପାଇଁ ଯିବା ଆସିବାରେ କିମ୍ବା ଶଗଡ଼ ଗାଡ଼ି କିମ୍ବା କୌଣସି ମୋଟରସାଇକେଲରେ ଯାଇ ହେଇପାରିନାହିଁ। ଏ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏଟାକୁ କାର୍ଯ୍ୟ ନିର୍ମାଣ କଲେ ଭଲ ହୁଅନ୍ତା ଆଜ୍ଞା। ଇଏ ଛାତ୍ରଛାତ୍ରୀ ମାନେ ପାଠ ଯାଇପାରୁନାହାନ୍ତି। ନିହାତି ଭାବରେ ରୋଗୀ କିମ୍ବା କୌଣସି ନିହାତି ଭାବରେ ଯାହା ଜଣେ ଭାଇ ଏହି ଗ୍ରାମବାସୀର ଭାଇ ଯିଏ ନୂଆ ବଡଦାଣ୍ଡ ସାହିର ଯିଏ ଗ୍ରାମବାସୀ, ସିଏ ବି ନିଜେ କହୁଛନ୍ତି ଯେ ଯେତେବେଳେ ଗୋଟେ ରୋଗକ୍ରାନ୍ତ ଜଣେ ବ୍ୟକ୍ତି ହେଇଥାଏ ଏହି ବାଟ ଦେଇ ଯିବା ତ ଦୂରର କଥା, ସେ ଯିବା ପାଇଁ ବି ମଧ୍ୟ ଭୟ କରିଥାନ୍ତି। କାରଣ ଏଇ ଯୋଉ ରାସ୍ତା ହେଇଛି କେତେବେଳେ ପାଣି ବଢିଥାଏ, ଯେତେବେଳେ ପାଣି ବଢିବ ସେହି ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାଏ। ନିହାତି ଭାବରେ ଏଠାରେ ଗୋଟିଏ ବ୍ରିଜ ହବା ନିହାତି ଦରକାର, କାରଣ ପାଖାପାଖି 15 ବର୍ଷ ହେଲାଣି ଗୋଟିଏ ବ୍ରିଜ ପଡି ରହିଛି। ଆଉ ଜଣେ ଭାଇଙ୍କ ସାଙ୍ଗରେ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଇଏ କେତେ ବର୍ଷର ସମସ୍ୟା? ଆଜ୍ଞା, ଦୀର୍ଘ 20 ବର୍ଷର ସମସ୍ୟା। ଏଠି ଆମର ସମ୍ପର୍କୀୟ ଲୋକମାନେ ଅଛନ୍ତି, ମୁଁ ସେମାନଙ୍କ ବାହାଘରକୁ ଆସିଥିଲି। ସେ 20 ବର୍ଷ ପୂର୍ବରୁ ଏ ବ୍ରିଜ ସେଇ ଭଳିଆ ଅବସ୍ଥାରେ ଏବେ ବି ପଡି ରହିଛି। ଲୋକମାନେ ଅଶିକ୍ଷିତ ତଳ ନିମ୍ନ ବର୍ଗର ଶ୍ରେଣୀର ଲୋକ ହେଇଥିବାରୁ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ନେତା ମନ୍ତ୍ରୀ ମାନେ ଏମାନଙ୍କୁ ଶୋବାଜି କରି ଫାଇଦା ଉଠେଇ ଚାଲିଛନ୍ତି। ଏମାନଙ୍କ କଥାକୁ କୋଉ ବିଡିଓ ଏମଏଲ ନେତା ମନ୍ତ୍ରୀ କେହି ବି ଶୁଣୁନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଏଇ ଅଧାପନ୍ତରିଆ ବ୍ରିଜଟିକୁ ନିର୍ମାଣ କରାଯାଇ ଲୋକମାନଙ୍କ ସୁବିଧା ପ୍ରତି ଦୃଷ୍ଟି ଦିଆଗଲେ ଗ୍ରାମବାସୀ ଉପକୃତ ହେବେ। ନିହାତି ଭାବରେ ଯାହା ଜଣେ ବନ୍ଧୁ କହିଲେ ଯେ ଏହି ଗ୍ରାମରେ ତାଙ୍କର ଜଣେ ବନ୍ଧୁ ରହିଛନ୍ତି ଏବଂ ଏହି ବନ୍ଧୁଙ୍କ ଘରକୁ ସିଏ ବି ମଧ୍ୟ ଯିବା ଆସିବା କରନ୍ତି, ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ଘଟଣାଟି ହେଉଛି ଅନୁଗୁଳ ବ୍ଲକର ମାଟିଆ ସାହି ପଞ୍ଚାୟତର ନୂଆ ବଡଦାଣ୍ଡ ସାହି ଗ୍ରାମର। ଏ ଗ୍ରାମକୁ ଯେତେବେଳେ ଭୋଟ ହୁଏ ସେତେବେଳେ ନେତାମାନେ ଆସନ୍ତି, ବିଭିନ୍ନ ସମସ୍ୟା ରହିଥାଏ, ଗ୍ରାମବାସୀ ମାନେ ଅଭିଯୋଗ କରନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ଏବଂ ଯାହା ସୂଚନା ରହିଛି ଯେ ଏହି ଯୋଉ ସମସ୍ୟା ରହିଛି ପାଖାପାଖି 15 ରୁ ଊର୍ଦ୍ଧ୍ୱ ବର୍ଷ ହେଲାଣି ଏ ସମସ୍ୟା ଲାଗି ରହିଛି। ଏବଂ ଯାହା ଗ୍ରାମବାସୀଙ୍କ ଠାରୁ ଆମେ ଗୋଟେ ସୂଚନା ପାଉଥିଲୁ ଯେ ଏହି ବାଟ ଦେଇ ଯେତେବେଳେ ଛାତ୍ରଛାତ୍ରୀ ମାନେ ପାଠ ପଢିବା ପାଇଁ ଯାଇଥାନ୍ତି, ଜଣେ ଛାତ୍ର ଏଠାରେ ଭାସି ଯାଇଥିଲେ ଏବଂ ଭାସି ଯିବା ଫଳରେ ତାଙ୍କୁ ଗ୍ରାମବାସୀ ମାନେ ଖବର ପାଇ କିଛି ବାଟ ଦୂରରୁ ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ବି ମଧ୍ୟ କରାଯାଇଥିଲା, ସେ ବି ମଧ୍ୟ ଠିକ ଠାକ ରହିଛନ୍ତି। ଯଦି ଏହି ବାଟ ଦେଇ ଛାତ୍ରଛାତ୍ରୀ ମାନେ ପାଠ ପଢି ଯିବା ପାଇଁ ଜୀବନ ପ୍ରତି ବିଭିନ୍ନ ସମୟରେ ଭୟ ରହିଛି, ତାହେଲେ କାହିଁକି ସରକାର କାହିଁକି ଏ ବ୍ରିଜ କୁ ନିର୍ମାଣ କରୁ କରୁ ଅଧାରେ ରହିଗଲା? କଣ ରହିଛି ଏ ସମସ୍ୟା? କଣ ରହିଛି କି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଏଥିରେ କୌଣସି ରାଜନୈତିକ ପ୍ରେସର ରହୁଛି କିମ୍ବା ଅଧିକାରୀ ମାନଙ୍କର କୌଣସି ଚାପ ରହିଛି ଯେ ଏହି ବ୍ରିଜ କୁ ଅଧପନ୍ତରିଆ ଭାବରେ ଛାଡି ଦିଆଯାଇଛି? କେବେ ହେବ ଏ ସମସ୍ୟାର ଦୂର? କେବେ ହେବ ନୂଆ ବଡଦାଣ୍ଡ ସାହିର ଦୁଃଖ ଦୂର? ଏବେ ଦେଖିବାକୁ ବାକି ରହିଲା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।